ଆଉ ଗୋପୀ ଭାଇ କ'ଣ ବସିଛୁ ଏଠି? ଆଜି ଅକ୍ଷୟ ତୃତୀୟାରେ କ'ଣ ଧାନ ବୁଣିବୁନି କି? ଆଉ ବିଲକୁ ନେଇ କାହିଁକି ମନ ଦୁଃଖ କରିକି ବସିଛୁ? କ'ଣ କହିଲୁ? ଧାନ ବୁଣିବି? ଆ ଆ ଦେଖିବୁ ଆ ଦେଖେ ଦେଖେ ଏଇଟା କିନ୍ତୁ ବିଲ ଫାଟିକି ପଡ଼ିଛି। ଇଆଡ଼ୁ ଦେଖେ, ଏପଟେ ଏପଟେ ଗଛ, ଇଆଡ଼େ ଦେଖେ ଏପଟେ ଘାସ, ଚାରିଆଡ଼େ ଦେଖେ ବିଲରା ସବୁ ଫାଟିକି ପଡ଼ିଛି। ଆଉ ଏଇ ବିଲରେ କେମିତି ବି ଚାଷ କରିକି ଧାନ ବୁଣିବି? ହେ ଏମିତି ଫାଟିଛି? ଆଉ ଆର ବର୍ଷ ଅକ୍ଷୟ ତୃତୀୟାକୁ ବର୍ଷା ପକେଇଥିଲା ବୋଲି ମାଟିର ପାଗ ଟିକେ ଭଲ ଥିଲା। ହଁ, ଆଉ ଏ ବର୍ଷ ଦେଖାଉଛୁ ତ ମାଟିଟା ଫାଟିକି ଆଁ କରିକି ଅଛି। ଆଉ କେମିତି ଧାନ ବୁଣିବୁ? ବୁଝିଲୁ କି ପୁଅ, ମୁଁ ତ ହେଲି ଗରିବ ଲୋକ। ଜମି ବୋଲିକିରି ଏଇ ତିନି ମାଣେ, ପାଖରେ ପଇସା ପତ୍ର ଅଭାବରୁ ବଳଦ ହେଲେ କିଣିପାରିଲିନି। କିଣିବି ବୋଲିକିରି